ଏଇଟା ବିନା ବିରିରେ ପ୍ରସ୍ତୁତି ଚକୁଳି ପିଠା। ଏଇଟା ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଆମେ ଧୋଇକରି ଗୋଟେ ଗ୍ରାଇଣ୍ଡର ଜାର୍ରେ ନଡ଼ିଆ ଆଉ ଅରୁଆ ଚାଉଳକୁ ପକେଇକି ନେବା। ସେଥିରେ କିଛି ପାଣି ଆଡ଼୍ କରିବା। ପେଷ୍ଟ କରିସାରିଲା ପରେ ଗୋଟେ ପାତ୍ରରେ ତାକୁ ଅଜାଡ଼ି ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, ପକେଇକି ତାକୁ ଭଲସେ ଆମେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ସସ୍ପ୍ୟାନ୍ ବସେଇବା। ସସ୍ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଅଳ୍ପ କିଛି ତେଲ ଦେଇ ସେଥିରେ ଆମେ ଆଣ ପକେଇକି ଚାରିଆଡ଼େ ଭଲସେ ସ୍ପ୍ରେଡ଼୍ କରିନେବୁ। କରିସାରିଲା ପରେ ସେଥିରେ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବୁ। ଗୋଟେ ମିନିଟ୍ ପରେ ଆମେ ଘୋଡ଼ଣୀକୁ ଖୋଲିଦେବୁ। ଖୋଲିଲା ପରେ ଆମର ହେଇଯାଇଛି ନଡ଼ିଆ ଅରୁଆ ଚାଉଳର ଚକୁଳି ପିଠା। ଦେଖନ୍ତୁ କେତେ ସୁନ୍ଦର, ସଫ୍ଟ ଆଉ କେତେ ପତଳା ହେଇଛି। ଆକୁ ଆମେ କ୍ଷୀରରେ ଖାଇଲେ ସବୁଠାରୁ ଟେଷ୍ଟି ଲାଗେ, ଆଉ ତମେ ଚଟଣି କି ଗୁଡ଼ରେ ବି ମଧ୍ୟ